ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆରେ ନବମୀ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ପୂର୍ବାଞ୍ଚଳ ପୁଲିସ ଆଇଜି ବିନୟ ଦୋଷ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପୁସ୍ତକ ମେଳାର ଆବାହକ ଅଭୟ ଦାସ ସଭାପତିତ୍ୱ କରିଥିଲେ। ଯାଦବେଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥି ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ଦାସ, ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, କବି ବାଞ୍ଛାନିଧି ଦାସ, ବିଜ୍ଞାନ ଲେଖକ ନୃସିଂହ ଚରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଏମିତି ଏକ ମେଳା ଆୟୋଜିତ ହେଉଥିବାରୁ ଏଠାକାର ପିଲାମାନେ ଏଥିପ୍ରତି ଆକୃଷ୍ଟ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ପ୍ରକାଶକ ପୁସ୍ତକ ମେଳାରେ ସାମିଲ ହୋଇଛନ୍ତି। ଖାଲି ପୁସ୍ତକ ନୁହେଁ, ବିଭିନ୍ନ ଇନଷ୍ଟିଚ୍ୟୁସନ୍, ଆଚାର, ହଳଦୀ, ପାମ୍ପଡ଼, ଆୟୁଷ ଚିକିତ୍ସା, ସରଞ୍ଜାମ, ମସଲା, ପିଲାଙ୍କ ଖେଳନା ଭଳି ଷ୍ଟଲ୍ ଖୋଲାଯାଇଛି। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଅନେକ ସଂସ୍ଥା ସାମିଲ ହୋଇଛନ୍ତି।